નમસ્કાર, જય જગન્નાથ. આજે અમે મને શીખીબા અસ્ત્ર બોકા સિમ્પલ બ્લાઉઝર કટિંગ. ચાલંતુ પ્રથમે અમે માપ દેખી નબા. લંબા હેલા 14 ઇંચી, છાતી અછી 36.5 ઇંચી, કમર અછી 37.5 ઇંચી, કાંધ અછી 14 ઇંચી, આર્મ હોલ માપ અછી જોડા કાખર ગોલેઇટા અછી 15 ઇંચી, આગ બેક 6.5 ઇંચી, પછ બેક 9.5 ઇંચી, હાથર લંબા અછી 5 ઇંચી, મહુરી હોઉછી 11 ઇંચી. એ મુ ગોટે મીટર અસ્ત્ર નેઇચી, આકુ ધોઈકી ભલ ભાવર પ્રેસ કરી એમ ડબલ ફોલ્ડ કરવા. બંધ પટટા નિજ પટુ રખીચી, ખોલા પટટા બહાર પટુ રખીચી. એટા આમર આગ હુક હવ, સે લાગી બંધ પટટા મુ નિજ પટુ રખીચી. દેખંતુ પ્રથમે જોડે સીધા ગારાટા નવા, કારણ એટી કપડાટી ટેઢા અછી. આમર ગોટે સીધા ગારાટા નેઇચી. એબે આમે બ્લાઉઝર લંબા નવા. ઇએ મુ પ્રથમે પછ પટ કટિંગ કરુચી. ବ୍ଲାଉଜ ଲମ୍ବା ଅଛି ଆମର 14 ଇଞ୍ଚି, ଗୋଟେ ଇଞ୍ଚି ଏକ୍ସଟ୍ରା ନେବା 15 ଇଞ୍ଚି, ଅଧ ଇଞ୍ଚି ଆମର ତଳ ସିଲେଇରେ ପଡ଼ିଯିବ, ଅଧ ଇଞ୍ଚି ଆମର କାନ୍ଧ ସିଲେଇରେ ପଡ଼ିଯିବ. ତ 15 ଇଞ୍ଚିରେ ଏଠି ମୁଁ ଚିହ୍ନ ଦେଉଛି, ଏଠି ବି 15 ଇଞ୍ଚିରେ ଚିହ୍ନ ଦେବା. ଗୋଟେ ସିଧା ଗାରଟା ନେବା. ପ୍ରଥମେ ଏଠି ଆମେ କାନ୍ଧର ମାପ ନେବା. ମୁଁ ଏଠି କାନ୍ଧ 5 ଇଞ୍ଚି ନେଉଛି, କାରଣ ଏଠି ଡିପ୍ ବେକ ଅଛି, ସେଇଲାଗି ମୁଁ 5 ଇଞ୍ଚିରେ କାନ୍ଧ ନେଉଛି ଟୋଟାଲି. ଆର୍ମହୋଲ୍ ଏଠି ମୁଁ 6 ଇଞ୍ଚିରେ ଚିହ୍ନ ଦେବି, ଏଠି ବି 6 ଇଞ୍ଚି ଚିହ୍ନ ଦେବି. ସିଧା ଗାର ଟାଣିବା ପାଇଁ ଏଠି ଯେମିତି 5 ଇଞ୍ଚି ଚିହ୍ନ ଦେଇଛି, ଏଠି ବି ସେମିତି 5 ଇଞ୍ଚି ଚିହ୍ନ ଦେଇକି ସିଧା ଗାର ଟାଣି ନବା. ଏବେ ଆମେ ଏଠି ଛାତିର ମାପ ନବା. ଛାତି ଅଛି ଆମ 36.5 ଇଞ୍ଚି, ଆମେ 36ରେ କଟିଂ କରିବା. ଫିଟିଂ ମାରିଲା ବେଳେ ଆମେ 36.5ରେ ଫିଟିଂ ମାରିବା. ତ 36କି ଆମେ 4 ଭାଗ କରିଦେବା. 36କି 4 ଭାଗ କଲେ ଆସିବ ଆମର 9 ଇଞ୍ଚି. ତ 9 ଇଞ୍ଚି ଚିହ୍ନ ଦେବା. ଏଠି ଆମେ 1.5 ଇଞ୍ଚି ବା 2 ଇଞ୍ଚି ମାର୍ଜିନ୍ ପାଇଁ ନେବା. ମୁଁ ଏଠି 1.5 ଇଞ୍ଚି ମାର୍ଜିନ୍ ପାଇଁ ନେଉଛି. ଆଉ ଏଇ କଣରୁ ଏଠି ଏମିତି ନେବା ଆମେ 1.5 ଇଞ୍ଚି. ଆଉ ଏଇଟା ଯେଉଁଟା ଆମର 6 ଇଞ୍ଚି ଅଛି, ତାର ଅଧା କରିଦେବା 3 ଇଞ୍ଚି. ଏଇଠି ଏଇଠୁ ନେଇକି ଏଇ ମାପରେ ଆମେ ସେପ୍ ବନେଇବା, କାଖର ଗୋଲ ସେପ୍ ଦେବା. ଦେଖନ୍ତୁ ସେପ୍ଟି ବନିଯାଇଛି. ଏଠି ଆମେ ଆର୍ମହୋଲ୍ଟା ମାପିକି ଦେଖି ନେବା. କାଖ ଅଛି ଆମର 15 ଇଞ୍ଚି, ଅଧ ଇଞ୍ଚି ଉପରକୁ କାନ୍ଧ ସିଲେଇ ଯିବ. ତ ଏଇଟା ଏମିତି ମାପିକି ଦେଖିଦେବା ଆମର 7.5 ଇଞ୍ଚି ଆସୁଛି କି ନାହିଁ. ଦେଖିପାରୁଥିବେ 8 ଇଞ୍ଚି ଆସୁଛି, କିନ୍ତୁ ଏଇଟା ଫିଟିଂ ବେଳେ ଆସିଯିବ ଠିକ୍ ସିଲେଇ କଲାବେଳେ. ତ ଏଇଟା ଆମର ହେଇଗଲା. ଏବେ ଆମେ ଏଠି ବେକ ପାଇଁ ଚିହ୍ନ ଦେବା. ବେକ ପାଇଁ ମୁଁ ଏଠି 2 ଇଞ୍ଚିରେ ଚିହ୍ନ ଦେଉଛି. ଆଉ ବେକ ଲମ୍ବା ଅଛି 9.5 ଇଞ୍ଚି, 10 ଇଞ୍ଚିରେ ଚିହ୍ନ ଦେବା. ଏଠି ବି ଆମେ 10 ଇଞ୍ଚିରେ ଚିହ୍ନ ଦେଇକି ତଳେ ଏଠି ମୁଁ 2.5 ଇଞ୍ଚିରେ ଚିହ୍ନ ଦେବି. ଆଉ ଏଠି 2 ଇଞ୍ଚି, 11କୁ 11 ମିଶେଇ ନେବା. ଏବେ ଆମେ ଏଠି ବେକର ସେପ୍ ବନେଇ ନେବା. ଗୋଲ ବେକ ବନେଇବାର ଅଛି. ଦେଖନ୍ତୁ ଏଠି ଗୋଲ ବେକ ବନେଇ ନେଇଛି. ଏବେ ଆମେ କମର ଚିହ୍ନ ଦେବା. କମର ଅଛି ଆମର 30.5 ଇଞ୍ଚି, ହେଲେ ଆମେ 30ରେ କଟିଂ କରିବା. ଫିଟିଂ ମାରିଲା ବେଳେ 30.5 ମାରିବା. 30କି ଆମେ 4 ଭାଗ କରିଦେବା, ଆସିବ ଆମର 7.5 ଇଞ୍ଚି. ଗୋଟେ ଇଞ୍ଚି ଏଠି ଆମେ ପ୍ଲିଟ୍ ପାଇଁ ନେବା, ଆଉ 1.5 ଇଞ୍ଚି ମାର୍ଜିନ୍ ନେବା. ଏବେ 11କୁ 11 ମିଶେଇ ଦେବା, ଆଉ 11ରୁ 11 ମିଶେଇ ଦେବା. ଏଇଟା ଆସିଯିବ ଆମର ଫିଟିଂ ପାଇଁ ମାପ, ଏଇଟା ଆସିଲା ଆମର କଟିଂ ପାଇଁ ମାପ. ଏବେ ଆମେ ଏଠି ପ୍ଲିଟ୍ ପକେଇବା. ପ୍ଲିଟ୍ ପାଇଁ ମୁଁ ଏଠି 4 ଇଞ୍ଚି ନେଉଛି, ନିଜ ପଟରୁ ମାନେ ବନ୍ଧ ପଟରୁ 4 ଇଞ୍ଚିରେ ଚିହ୍ନ ଦେଲି, ଉପରକୁ ବି 4 ଇଞ୍ଚିରେ ଚିହ୍ନ ଦେବା. ଚିହ୍ନ ଦେଇଛି ଏପଟୁ 1/2 ଇଞ୍ଚି, ଆଉ ଏପଟୁ 1/2 ଇଞ୍ଚି ନେଇକି ଯେଉଁ 1 ଇଞ୍ଚି ଏଠି ଆମେ ଛାଡ଼ିଥିଲେ ଏକ୍ସଟ୍ରା, ତ ସେଇଟା ଆମର ଏଇଠି ପୂରଣ ହେଇଯିବ. ଏ ଦେଖନ୍ତୁ ପଛପଟ ମୁଁ ଆଙ୍କି ନେଇଛି. ଏବେ ଆମେ କଟିଂ କରିନେବା ପଛପଟ. ଆମର ପଛପଟ କଟିଂ ହେଇଯାଇଛି. ଏବେ ଆମେ ଆଗପଟ କଟିଂ କରିବା. ଆଗପଟ ପାଇଁ ପ୍ରଥମେ ମୁଁ ଏଇ କପଡ଼ାଟିକୁ ମୋ ପଟକୁ ଓଲଟେଇ ନେଉଛି, ଖୋଲା ପଟଟା. ଦେଖନ୍ତୁ ଆଗ ହୁକ କରି ସେନା ଖୋଲା ପଟଟା ମୁଁ ନିଜ ପଟକୁ କରିନେଇଛି. ଏବେ ଆମେ ପଛପଟ ଯେଉଁ କଟିଂ କରିଥିଲେ ତାକୁ ଏମିତି ରଖିନେବା. ଏଠୁ ଟିକେ ଛାଡ଼ିକି ରଖିବା, ଏଠି ତେଢ଼ା ଅଛି. ଘରେ ପକେଇ ନେଇଛେ. ଆମେ ଏଠି ଗୋଟେ ଚାପର କପଡ଼ା ରଖିବା, ଗୋଟେ ସିଧା ଗାର ଟାଣିବା. ଗୋଟେ ଚାପ କପଡ଼ା ରଖିବା. ଏଠି କାଜ ହୁକ ପାଇଁ ଏଠି ଗୋଟେ ଚାପ ଏକ୍ସଟ୍ରା ରଖୁଛି. ଆଉ ତଳୁ ଆମେ 1 ଇଞ୍ଚି ରଖିବା, ସାଇଡ଼ରୁ ଆମେ 1 ଇଞ୍ଚି ରଖିବା.
ତଳୁ ଗୋଟେ ଇଞ୍ଚ ରଖିଛି, ସାଇଡ଼୍ରୁ ବି ଆମେ ଗୋଟେ ଇଞ୍ଚ ଚିହ୍ନ ଦେବା, ଏକ୍ସଟ୍ରା ଗୋଟେ ଇଞ୍ଚ ରଖିବା, ଗୋଟେ ଇଞ୍ଚ ଚିହ୍ନ ଦେଇଛି, ଆଉ ଏ ଯେମିତି ଅଛି କାନ୍ଧ କାଖ ଏମିତି ସେପ୍ ବନେଇ ନେବା। ଏବେ ମୁଁ ଏଇଟାକୁ ଉଠେଇ ନେଉଛି ପଛପଟ କପଡ଼ାଟି। ଏଠି ଆମର ସେପ୍ଟି ବନିଯାଇଛି। ପ୍ରଥମେ ଆମେ ଯେଉଁଟା କାଖ ସେପ୍ ବନେଇଛେ ସେଇଟା ଅଧ ଇଞ୍ଚ କମ୍ କରିବା, ଡାଉନ୍ କରିବା ତଳକୁ। ତ ଏଇ ସେପ୍ଟାକୁ ଅଧ ଇଞ୍ଚରେ ମିଶେଇକି ସେପ୍ ବନେଇ ନେବା। ଏଇଟା ହେଉଛି ଆମର କଟିଙ୍ଗର ସେପ୍ଟା ରହିବ। ଏଠି ଆମେ ବେକ ପାଇଁ ଚିହ୍ନ ଦେବା। ବେକ ଥିଲା ଆମର 6.5 ଇଞ୍ଚ ଆଗ ବେକ, ଅଧ ଇଞ୍ଚ ଏକ୍ସଟ୍ରା ନେଇ 7 ଇଞ୍ଚ ଚିହ୍ନ ଦେବା। ଆଉ ଏଠି ବି ସେମିତି 2.5 ଇଞ୍ଚରେ ଚିହ୍ନ ଦେବା, ସିଧା ଗାର ଟାଣି ନେବା। ଆ ଭିତରେ ଆମେ ଗୋଲ ବେକର ସେପ୍ ବନେଇବା। ସେପ୍ ବନେଇ ନେଇଛେ। ଏବେ ଆମେ ମଝି ପଏଣ୍ଟ ବାହାର କରିବା। 36 ସାଇଜ୍ରେ ମଝି ପଏଣ୍ଟ ଆସିବ 10 ଇଞ୍ଚ, ଅଧ ଇଞ୍ଚ ଆମେ ସିଲେଇ ପଳେଇଯିବ, କାନ୍ଧ ପାଇଁ ସିଲେଇ ପଳେଇଯିବ, ସେଇଟା 10.5ରେ ଆମେ ଏଠି ଚିହ୍ନ ଦେବା। ଆଉ ଏଠୁ ଆମେ ଦେବା 4 ଇଞ୍ଚରେ ଚିହ୍ନ, 4 ଇଞ୍ଚ, ଏଠି ବି ସେମିତି 4 ଇଞ୍ଚରେ ଚିହ୍ନ ଦେବା। ଜାଣନ୍ତୁ ଏଠି ମୁଁ ଗୋଟେ ସିଧା ଗାର ଟାଣି ନେଉଛି। ଏ ପଏଣ୍ଟ ପାଖରୁ ଆମେ 1.5 ଇଞ୍ଚ ଛାଡ଼ିଦେବା। ଏଇଟା ହେଲା ଆମର ଫାଇନାଲ ଚିହ୍ନଟା, ଏଇଟା ମଝି ଚିହ୍ନ ଆସିଗଲା। ଏବେ ଆମେ ଏଠି କମର ମାପ ରଖିବା। କମର ଥିଲା ଆମର 7.5 ଇଞ୍ଚ ଦରକାର ଆମର କମର, ଆଉ 1.5 ଇଞ୍ଚ ଏଠି ଆମେ ମାର୍ଜିନ୍ ଛାଡ଼ିଦେବେ। ପ୍ରଥମେ ଆମେ ଏଠି 1.5 ଇଞ୍ଚର ମାର୍ଜିନ୍ ଚିହ୍ନଟାକୁ ବାହାର କରିଦେବା। ଏଠି ବି 1.5ଇଞ୍ଚର ମାର୍ଜିନ୍ ଚିହ୍ନ ବାହାର କରିନେବା। ତାପରେ ଏଠୁ ଆମେ 7.5 ଇଞ୍ଚ ବି ବାହାର କରିନେବା। ଆମର ଟୋଟାଲି ଅଛି ଇଏ 10 ଇଞ୍ଚ, 7.5 ଇଞ୍ଚ ବାହାରିଗଲେ ଆମର ଏବେ ଗୋଟେ ଦୁଇଟା 2.5 ଇଞ୍ଚ ଚିହ୍ନ ରହିବ। ତ 2.5 ଇଞ୍ଚ ଯେଉଁଟା ଅଛି ଆମର, ଏଇଟା ଦେଖନ୍ତୁ ଇଏ ହେଇଗଲା 2.5 ଇଞ୍ଚ ଚିହ୍ନ। ଏଇଟାକୁ ଆମେ ମଝିରେ ଏମିତି ଇଏ ବନେଇ ନେବା, 2.5 ଇଞ୍ଚ ଏପଟରୁ ସେତିକିରେ ଚିହ୍ନ ଦେବା, ଆଉ ଏପଟରୁ ସେତିକି ଚିହ୍ନ ଦେବା। ମାତ୍ର ଇ ପ୍ଲିଟ୍ଟା ଆମର ଚଉଡ଼ା ପ୍ଲିଟ୍ ପଡ଼ିବ, ସେ ନେଇକି 2.5 ଇଞ୍ଚଟା ଯେଉଁଟା ଏପଟ ଅଧା ଆଉ ଏପଟ ଅଧା ଦେଇଛି। ଇଏ ଆମର ବାହାରି ପଡ଼ିଲା ଫାର୍ଷ୍ଟ ପ୍ଲିଟ୍ଟା। ଏବେ ଆମେ ସେକେଣ୍ଡ ପ୍ଲିଟ୍ ବାହାର କରିବା କାଖ ପାଖରୁ। କାଖରେ ଏଇଟା 6 ଇଞ୍ଚ ନେଇଯିବା, କଣ ସାଇଜ୍ଟା ଯେଉଁଟାକି ଆମେ ଏଇଠି ଯେଉଁ 6 ଇଞ୍ଚରେ ଏମିତି ଚିହ୍ନ ଦେଇଥିଲେ ସେ କଣଟାକୁ ନେଇଯିବେ, ସେଠୁ ଏମିତି ପ୍ଲିଟ୍ ପାଇଁ ଚିହ୍ନ ଦେବା, ମଝିରେ ଏମିତି 1.5 ଇଞ୍ଚ ଛାଡ଼ି ନେବା। ଇଏ ହେଇଗଲା ଆମର ସେକେଣ୍ଡ ପ୍ଲିଟ୍। ଏଠି ଆମେ ସିଲେଇ କରିବା ଯେତେବେଳେ ଏପଟରୁ ଚାପେ ଆଉ ଏପଟରୁ ଚାପେ ନେଇକି ସିଲେଇ କରିବା। ଏବେ ଆମେ ଏଠି ଥାର୍ଡ ପ୍ଲିଟ୍ ବାହାର କରିବା। ଥାର୍ଡ ପ୍ଲିଟ୍ ବାହାର କରିବା ପାଇଁ ଏଇଟାରୁ ଆମେ ଅଧା କରି ନେବା। 8.5 ଇଞ୍ଚ ଅଛି, 4 ଇଞ୍ଚ ଦୁଇଟା ଗାର ଆସିବ, ଅଧା କରି ନେଲେ ଏଠୁ ସେମିତି ମଝିରୁ 1.5 ଇଞ୍ଚ ଛାଡ଼ିକି ଆମେ ଚିହ୍ନ ଦେବା। ଏଇଟା ଆସିଲା ଆମର ଥାର୍ଡ ପ୍ଲିଟ୍। ଏଠି ବି ସେମିତି 1.5 ଇଞ୍ଚ ଏପଟରୁ 1.5 ଇଞ୍ଚ ଏପଟୁ ନେଇକି ପ୍ଲିଟ୍ ମାରିବା ଏମିତି। ଏବେ ଆମେ ଏଠି ଫୋର୍ଥ ପ୍ଲିଟ୍ ବାହାର କରିବା। ଫୋର୍ଥ ପ୍ଲିଟ୍ ବାହାର କରିବା ପାଇଁ ତଳୁ ଆମେ ନେଇଯିବା 3.5 ଇଞ୍ଚ, ଯେଉଁଠୁ ମାପ ଅଛି ସେଉଠୁ 3.5 ଇଞ୍ଚ ନେବା। ଏମିତି ମଝିରୁ ବି ଆମେ 1.5 ଇଞ୍ଚ ଛାଡ଼ି ନେବା, ଛାଡ଼ିକି ଚିହ୍ନ ଟାଣି ନେବା। ଏଠି ଆମେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ରଖିଥିଲେ ଲମ୍ବାରେ ବଢ଼େଇଥିଲେ, ଏପଟୁ 1.5 ଇଞ୍ଚ ଆଉ ଏପଟୁ 1.5 ଇଞ୍ଚ ସିଲେଇଲେ ଏଇଟା ଆପଣଙ୍କର 1 ଇଞ୍ଚ ମେକଅପ୍ ହେଇଯିବ। ସେଠି ଏତିକି ଚଉଡ଼ାରେ ଆମର ପ୍ରିଣ୍ଟଟି ପଡ଼ିବ। ଦେଖନ୍ତୁ ଇଏ ଆମର 4ଟା ପ୍ଲିଟ୍ ହେଇଗଲା, ଆଉ ଆଗର କଟିଂ ବି ହେଇଗଲା, ପୁରା ଭଲ ଭାବରେ ଚିହ୍ନ ଦେଇଦେଇଛି। ଏବେ ଏମିତି ନେଇକି ଏମିତି ସେପ୍ରେ ଆମେ କଟିଂ କରିନେବା। ଏବେ ଆମେ ପ୍ଲିଟ୍ ପାଇଁ ସବୁ ଚିହ୍ନ ନେଇଦେବା। ଏଠି କଟ୍ ଚିହ୍ନ ରଖିବା 4ଟା ପ୍ଲିଟ୍ର ଏମିତି, ଆଉ ଏ ଯେଉଁ ଆମେ ସିଲେଇ କରିବା ଯେଉଁ ଜାଗାଟା ଯେତିକି ଯେତିକି ନେବା ସେଠି ବି ଏମିତି ଚିହ୍ନ ଦେଇଦେବା।
ଆଉ ଏଇଟା ଆମର ଫିଟିଂ ପାଇଁ ଚିହ୍ନଟା ବି ଦେଇଦେବା। ଏବେ ଆମେ ଏ ଚିହ୍ନକୁ ସେପଟକୁ ଉଠେଇ ନେବା। ଦେଖନ୍ତୁ ଚିହ୍ନ ଉଠିଯାଇଛି। ଖଡ଼େ ଟିକେ ଆଉ ଟିକେ ଅଧିକା ଚିହ୍ନ ଦେଇଦେବା। ଦେଖନ୍ତୁ ଇଏ ଆମର ଆଗ ପଟ ହେଇଗଲା, ଇଏ ଆମର ପଛ ପଟ ହେଇଗଲା। ଏବେ ଆମେ ହାତ କଟିଂ କରିନେବା। ଏ ମୋ ଯେଉଁ ଏକ୍ସଟ୍ରା କପଡ଼ା ଥିଲା ଏବେ ଆମେ ହାତ କଟିଂ ନେବା ତା ଦେହରୁ। ଆଉ ମୁଁ ଡବଲ କରିଦେଉଛି, ଦୁଇଟା ହାତ କରିବା କାଟିବାର ଅଛି। ବନ୍ଦ ପଟଟା ମୁଁ ନିଜ ପଟକୁ ରଖିଛି। ଏଉଠୁ ଆମେ ହାତର ଲମ୍ବା ନେବା। ହାତ ଲମ୍ବା ଥିଲା ଆମର 5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ନେବା। ଅଧ ଇଞ୍ଚ ଆମର ଏଠି ଉପର ସିଲେଇ ପଳେଇଯିବ, ଆଉ ଅଧ ଇଞ୍ଚ ଏଠି ତଳ ଫିଟିଂରେ ପଳେଇଯିବ। ତ 6 ଇଞ୍ଚ ଚିହ୍ନ ଦେବା, ଏଠି ବି 6 ଇଞ୍ଚ ଚିହ୍ନ ଦେଇକି ଗୋଟେ ସିଧା ଗାରଟା ନେବା। ଏବେ ଆମେ ଉପରୁ ତଳକୁ 3 ଇଞ୍ଚରେ ଚିହ୍ନ ଦେବା। ଏଠି ବି ଆମେ 3 ଇଞ୍ଚରେ ଚିହ୍ନ ଦେଇକି ଗୋଟେ ସିଧା ଗାରଟା ନେବା। ଏଠି ଆମେ ମହୁରୀ ଚିହ୍ନ ଦେବା। ମହୁରୀ ଅଛି ଆମର 11 ଇଞ୍ଚ, 11କୁ ଅଧା କରିଦେଲେ ଆସିବ ଆମ 5.5 ଇଞ୍ଚ। 5.5 ଇଞ୍ଚ ଚିହ୍ନ ଦେବା। 1.5 ଇଞ୍ଚ ଏଠି ଆମେ ମାର୍ଜିନ ପାଇଁ ନେବା। ଏବେ ଆମେ ଏଠି ଆର୍ମହୋଲ ଚିହ୍ନ କେମିତି ଦେବା, ମୋତେ ଏଇଟା ସିଧା ଫିଟିଂ କରିବାର ଅଛି ହାତ। ତ ସେଇଟା ମୁଁ ବ୍ଲାଉଜର ପଛପଟ ନେଇଛି। ଏଠୁ 1/2 ଇଞ୍ଚ ଛାଡ଼ିକି ଆମେ ମାପିଦେବା ଟୋଟାଲି କପଡ଼ାଟା ଆମର କେତେ ଅଛି। ଇଏ ଅଛି ଆମର 10 ଇଞ୍ଚ ଅଛି। ତ ଏଠି ଆମେ ସେମିତି ଏଉଠୁ ନେଇକି ଏମିତି 10 ଇଞ୍ଚରେ ଚିହ୍ନ ଦେବା ପ୍ରଥମେ। ଏଉଠୁ ଆମେ 1.5 ଇଞ୍ଚ ଛାଡ଼ିଦେବା। ଏବେ ଆମେ ଏଠି ସେପ୍ ବନେଇ ନେବା ଏମିତି। ଏବେ ଇଏ ଗାରକୁ ଇଏ ଗାର ମିଶେଇ ନେବା, ଆଉ ଇଏ ଗାରକୁ ଇଏ ଗାର ମିଶେଇ ନେବା। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିବା। ଏବେ ଆମର ହାତ କଟିଂ ହେଇଯାଇଛି। ପ୍ରଥମେ ଏଇଟାକୁ ଦୁଇଟାକୁ ବରାବର କରିନେବା। ବରାବର କରିସାରିଲା ପରେ ଏବେ ଆମେ ଗୋଟେ ପଟ 1/2 ଇଞ୍ଚ ତଳକୁ ଡାଉନ କରିବା। ଏବେ ଆମେ ଆକୁ କଟିଂ କରିନେବା। ଦେଖନ୍ତୁ ଏଠି ଗୋଟେ ଚିହ୍ନ ଦେଇଦେବା, ଏଇଟା ଆମର ଆଗ ପଟ ଲାଗିବ ବ୍ଲାଉଜର। କେମିତି ଇଏ 1/2 ଇଞ୍ଚ କମ୍ ଅଛି, ଏଇଟା ଆମର ଆଗ ପଟେ ଲାଗିବ। ହାତର କଟିଂ ହେଇଯାଇଛି। ଏବେ ଆମେ କପଡ଼ା ଉପରେ ପକେଇ କଟିଂ କରିନେବା। ଇଏ ଅଛି ଆମର ବ୍ଲାଉଜ ପିସ୍, ଆକୁ ମୁଁ ଏମିତି ଡବଲ କରିଦେଉଛି କାରଣ ଏଇ ଯେଉଁ ବ୍ଲୁ କଲର୍ ପଟି ଅଛି କେବଳ ଆମର ହାତରେ ଦରକାର। ତ ସେଥିଲାଗି ମୁଁ ପ୍ରଥମେ ଡବଲ କରିକି ଏମିତି ଫୋଲ୍ଡ କରିକି ପ୍ରଥମେ ଏଥିରୁ ହାତ ବାହାର କରିନେବା। ଦେଖନ୍ତୁ ଏ ଚାରିପ୍ରସ୍ତ ଅଛି। ଏବେ ଆମେ ଦୁଇଟା ହାତ ରଖିନେବା, ଏମିତି କଟିଂ କରିନେବା। ଟିକେ ଏକ୍ସଟ୍ରା ଛାଡ଼ି କଟିଂ କରିବେ, ସିଲେଇ କରିସାରିଲା ପରେ ପୁଣି ସାଇଜ୍ କରିନେବେ। ହାତ କଟିଂ ହେଇଯାଇଛି, ହାତ ଏବେ ଆମେ ଅଲଗା ରଖିନେବା। ଏବେ ଆମେ ଏ କପଡ଼ାଟିକୁ ଖୋଲିନେବା ଏମିତି ଫୋଲ୍ଡ କରିନେବା। ପ୍ରଥମେ ଆମେ ପଛପଟ କଟିଂ କରିବା। ପଛପଟ ବନ୍ଦ ପଟଟା ନିଜ ପଟକୁ ରଖିବେ, ଆଉ ବି ଏମିତି ରଖିବା। ଏବେ ଆମେ ଏମିତି କଟିଂ କରିନେବା। ପଛପଟ କଟିଂ ହେଇଯାଇଛି, ଏବେ ଆମେ ଆଗପଟ କଟିଂ କରିନେବା। ଦେଖନ୍ତୁ ଇଏ ଖୋଲା ପଟ ଅଛି, ଏପଟକୁ ଆମେ ଯେଉଁଟା କାଜ ହୁକ ପଟି କରିବାର ଅଛି ସେପଟଟା ରଖିବା। ଆମେ ଏମିତି ଟିକେ ଟିକେ କପଡ଼ା ଛାଡ଼ି କଟିଂ କରିନେବା। ଆମର ଆଗପଟ ବି କଟିଂ ହେଇଯାଇଛି, ପଛପଟ ଇଏ ରହିଲା ଆମର ହାତ। କ୍ରସ୍ କପଡ଼ା କାଟି ନେଇଛି ବେକ ବନେଇବା ପାଇଁ। ଇଏ ଆମର କାଜ ହୁକ ପାଇଁ ଯେଉଁଟା ଚଉଡ଼ା ପଟି ଲାଗେ ସେଇଟା ମୁଁ 3.5 ଇଞ୍ଚ ଚଉଡ଼ା ନେଇଛି। ଲମ୍ବା ଯେତିକି ଆସିବ ବ୍ଲାଉଜ ସେତିକି ନେବେ, ଆଉ ଏଇଟା ମୁଁ 2 ଇଞ୍ଚ ଚଉଡ଼ା ନେଇଛି ଯେଉଁପଟରେ ହୁକ ଲାଗେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।